ନା ଦେଖନ୍ତୁ ପଜିଟିଭ ପଜିଟିଭ କେସ୍ଟା କାହିଁକି ଆସୁଛି, କାରଣ ଆମର ଟେଷ୍ଟ ବି ରେଟ୍ ବଢ଼ିଲା ଟାର୍ଗେଟେଡ୍ ହିସାବରେ ଯେଉଁ ଆମର ଟେଷ୍ଟିଂ ଚାଲିଛି, ତେଣୁ ସେଥିରେ କିଛିଟା ବଢ଼ିବ। ଯେମିତି ଦିଲ୍ଲୀ କିମ୍ବା ବମ୍ବେରେ ହେଇଥିଲା ଯେ ବଢ଼ିଗଲା, ତାପରେ ଷ୍ଟାବିଲାଇଜ୍, ଆମ ହୋପ୍ଫୁଲି ଆମର କିଛିଦିନ ଭିତରେ ଓଡ଼ିଶାରେ ଷ୍ଟାବିଲାଇଜେସନ୍ ହେବାର ଆଶା ଅଛି। ଅଗଷ୍ଟ ମାସ ସୁଦ୍ଧା ଷ୍ଟାବିଲାଇଜେସନ୍ ହେବାର ଆଶା ଅଛି, କିନ୍ତୁ ଏଇ ଯେଉଁ ମୁଁ ଯେଉଁ କହିଚାଲିଛି ଭାଇରସ୍ଟା ଭେରି ଡାଇନାମିକ୍ ଭାଇରସ୍, ଆଶା କରିବା ଯେ ଏଇ ଯେଉଁ ଆମର ଯେଉଁ ରେଟ୍ଟା ଅଛି ସେଇଟା ସେମିତି ଷ୍ଟାବିଲାଇଜ୍ ହେଇଥାଉ, କିଛି ଦିନ ପରେ ସେଇଟା କମ୍ ହେଇପାରିବ। କିନ୍ତୁ ଏ ଭାଇରସ୍ର ନେଚର୍ କିଛି ଭଲ ଭାବରେ ଜଣା ନାହିଁ, ତେଣୁ କ'ଣ ହେବ, ବଟ୍ ଆମେ ସମସ୍ତେ ଆଶାବାଦୀ ଯେ କିଛି ଦିନ ଭିତରେ ଆମର ଗୋଟେ ଷ୍ଟାବିଲାଇଜେସନ୍ ପାଖକୁ ଆସିବାକୁ ପଡ଼ିବ।